ବହିଟିର ନାମ ଅଧାଲେଖା ଦସ୍ତାବିଜ। ଏହାକୁ ଲେଖିଛନ୍ତି ଲେଖିକା ଡକ୍ଟର ଇନ୍ଦିରା ଗୋସ୍ୱାମୀ। ଏହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ସୁକୃତି ତନୟା ସାମନ୍ତରାୟ। ଏହାର ପ୍ରକାଶକ ହେଉଛନ୍ତି ନ୍ୟୁ ଏଜ୍ ପବ୍ଲିକେସନ୍ସ। ଏହାର ପ୍ରଥମ ସଂସ୍କରଣ 2003 ମସିହା, ଏହାର ପୁନର୍ମୁଦ୍ରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ମାମନି ରୟମେଶ ଗୋସ୍ୱାମୀ ଆଧୁନିକ ଅସମୀୟା ସାହିତ୍ୟର ଏକ ଅନନ୍ୟ ପ୍ରତିଭା। ଅଧାଲେଖା ଦସ୍ତାବିଜ ଲେଖିକାଙ୍କର ଏକ ଅନବଦ୍ୟ ସୃଷ୍ଟି। ନାରୀ ଜୀବନର ଦ୍ୱନ୍ଦ୍ୱ, ସଂଘାତ ଓ ନିଷ୍ପେଷଣର ସଫଳ ରୂପାୟନ ହୋଇଛି ଏହି ସୁଲେଖିକାଙ୍କର ଲେଖନୀର ଛତ୍ରେ ଛତ୍ରେ। ସାହିତ୍ୟ ଏକାଡେମୀ ଓ 2001 ମସିହାର ଜ୍ଞାନପୀଠ ପୁରସ୍କାର ବିଜୟିନୀ ଶ୍ରୀମତୀ ଗୋସ୍ୱାମୀ ସାହିତ୍ୟ ଜଗତକୁ ଏକ ଅନନ୍ୟ ମନ ନେଇ ପ୍ରବେଶ କରନ୍ତି। ତାଙ୍କର ଏହି ଯାତ୍ରାପଥ ସମ୍ପୂର୍ଣ୍ଣ ନିଃସଙ୍ଗ, କିନ୍ତୁ ଏ କଥା ସତ୍ୟ ଯେ ସେ ସାହିତ୍ୟ ଜଗତରେ କେବେ ହେଲେ କାହା ସହିତ କମ୍ପ୍ରମାଇଜ୍ କରିନାହାନ୍ତି। ଲେଖିକାଙ୍କର ସୃଷ୍ଟିଶୀଳ ସତ୍ତାକୁ କେବେ ବି ସମାଲୋଚକର ସୁତୀକ୍ଷ୍ଣ ଅସ୍ତ୍ରକ୍ଷତାକ୍ତ କରିପାରିନାହିଁ। ଆପଣା ସୃଷ୍ଟି ପଥରେ ସେ ସବୁବେଳେ ନିଃସଙ୍ଗ ଯାତ୍ରା ହିଁ କରିଛନ୍ତି। ସମାଜର ଦଳିତ ଅବହେଳିତ ମାନକ ଜୀବନକୁ ନେଇ ଶ୍ରୀମତୀ ଗୋସ୍ୱାମୀଙ୍କର ପ୍ରାୟ ଅଧିକାଂଶ କାହାଣୀ ରଚିତ। ମାମରେ ଧରା ତରୁଆଲ, ଆହିରଣ, ଚେନାପ୍ର ଶ୍ରତ ଇତ୍ୟାଦି ଉପନ୍ୟାସ ଶ୍ରମିକ ଜୀବନ।